ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଗତବର୍ଷ ଭଳି ଏବର୍ଷ ମଧ୍ୟ ମାଘ ସପ୍ତମୀରେ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ମନା ମହାସ୍ନାନ ପରେ କେବଳ ସେବାୟତଙ୍କ ପାଇଁ ବୁଡ଼ ଅନୁମତି ଏନ୍ ସି ସିରେ ପାଇଥିବା ତାମିଲ ଓ ଶିକ୍ଷା ମୋତେ ଦେଶ ପ୍ରତି ମୋର ଦାୟିତ୍ୱ ତୁଲାଇବାରେ ଅପାର ଶକ୍ତି ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ଚେତେଇ ଦେଲେ ଓହାନ ବୈଜ୍ଞାନିକ ଆସିଗଲାଣି ନ୍ୟୁ କୋଫ୍ ଭାଇରସ୍ ପ୍ରତି ତିନି ଜଣରେ ଜଣଙ୍କର ହେବ ମୃତ୍ୟୁ ଆଉ ଏକ ବୁଷ୍ଟର ଡୋଜ୍ର ପରୀକ୍ଷଣକୁ ଅନୁମତି ଭାରତ ବାୟୋଟେକ୍ନୋଲୋଜିର ନାଜାଲ୍ ବୁଷ୍ଟର ଡୋଜ୍ରେ ପରୀକ୍ଷଣକୁ ଅନୁମତି ଦେଲା ଡିଜିସିଆଇ ଫିଲିପାଇନ୍ସ ନୌସେନାକୁ ବ୍ରହ୍ମସର ସୁପରସୋନିକ୍ କ୍ଷେପଣାସ୍ତ୍ର ବିକ୍ରି କରିବାକୁ ଦୁଇହଜାର ଆଠଶହ ବାର କୋଟି ଟଙ୍କାର ଚୁକ୍ତି ହୋଇଛି ପୁଣି ଥଣ୍ଡାରେ ଥରିବ ଓଡ଼ିଶା ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ତିନିରୁ ଚାରି ଡିଗ୍ରୀ ତଳକୁ ଖସିବ ରାତିର ତାପମାତ୍ରା ରାଜଧାନୀରେ ମାତୁଛନ୍ତି ଲୋଟେରା ବିବାହ ମଣ୍ଡପରୁ ଦୁଇ ଲକ୍ଷ ଟଙ୍କାର ଗହଣା ଲୁଟ୍ ତିନି ମାସ ପରେ ଧଡ଼ା ପଡ଼ିଲା କେବିଏନ୍ ଗ୍ୟାଙ୍କର ମୁଖ୍ୟ ଅଭିଯୁକ୍ତ ବୋବୁଜେନା ଖଣ୍ଡା ମଧ୍ୟ ଜବତ ସ୍କୁଲ ନାହିଁ ତ ଭୋଟ୍ ନାହିଁ ବିଦ୍ୟାଳୟ ବନ୍ଦକୁ ବିରୋଧ କରି ନିର୍ବାଚନ ବର୍ଜନ କରିବାକୁ ଧମକ ଦେଲେ ଗ୍ରାମବାସୀ କେନ୍ଦ୍ରାପଡ଼ା ଓଡ଼ିଶାର ପ୍ରସ୍ତୁତ ହେଲା କରୋନା ଆଣ୍ଟିଜେନ୍ ଟେଷ୍ଟ କିଟ୍ ଟୁ ଦୁଇ ମାସରେ ବଜାରରେ ହେବ ଉପଲବ୍ଧ ରାଜ୍ୟରେ ଗତ ଚବିଶ ଘଣ୍ଟାରେ ଆଉ ଦଶ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ପାଞ୍ଚଶହ ଷାଠିଏକୁ ବୃଦ୍ଧି ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରହିବାକୁ ସରକାରୀ କର୍ମଚାରୀଙ୍କୁ ସତର୍କ କରାଇଲେ ମୁଖ୍ୟ ଶାସନ ସଚିବ ପକ୍ଷପାତିତା କରିବାର ପ୍ରମାଣ ମିଳିଲେ ଚାକିରି ଯିବ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପାହାଡ଼ ଉପରେ ହେଉଛି ଡିଜିଟାଲ୍ ପ୍ରଚାର ସୀମାନ୍ତ ଅଞ୍ଚଳରେ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ସମର୍ଥକ ମିଶନ ଶକ୍ତି ଶହେ ସାତ ମହିଳା ସଂଘକୁ ତିନି ଦଶମିକ ଏକ ତିନି କୋଟି ଋଣ ଛତ୍ରପୁର ଜାତିର ପିତାଙ୍କୁ ଅସମ୍ମାନ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ ମାର୍ସାଖାଇ କେନ୍ଦ୍ରାପଡ଼ା ରାଜ୍ୟରେ ପୁରୁଷଙ୍କ ପାଇଁ ଗଠନ ହେବ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଅପେକ୍ଷା କୋଭିଡ଼ ମହାମାରୀ ଯୋଗୁଁ ବଦଳିଲା ପରମ୍ପରା ବଜେଟ୍ ପୂର୍ବରୁ ହେଲା ନାହିଁ ହାଲୁଆ ସେରିମୋନି କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସିଏମ୍ ଇବ୍ରାହିମ୍ ଅନୁସୂଚିତ ଜାତି ଜନଜାତିଙ୍କ ପଦୋନ୍ନୀତିରେ ସଂରକ୍ଷଣ ମିଳିବ କି ନାହିଁ ସୁପ୍ରିମକୋର୍ଟର ଆଜି ଶୁଣାଇବେ ରାୟ ସିଦ୍ଧୁଙ୍କ ଉପରେ ତାଙ୍କ ଭଉଣୀ ଆଣିଲେ ଗମ୍ଭୀର ଅଭିଯୋଗ କହିଲେ ଜମି ଦଖଲ କରି ମା'ଙ୍କୁ ଘରୁ ତଡ଼ି ଦେଇଥିଲେ ସିଦ୍ଧୁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାତୁଣୀ ଆପାର୍ଟମେଣ୍ଟରୁ ମିଳିଲା ମୃତଦେହ ଆତ୍ମହତ୍ୟାର ସନ୍ଦେହ ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲିବା ଉପରେ ଗାଇଡ୍ଲାଇନ୍ ଜାରି କରିପାରନ୍ତି କେନ୍ଦ୍ର ସରକାର ହ୍ୱାଟ୍ସଆପ୍ ଏବେ ଏମିତି ଏକ ଫିଚର୍ ଉପରେ କାମ କରୁଛି ଆସିବା ପରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼ମିନ୍ ଗ୍ରୁପ୍ର ସମସ୍ତ ମେମ୍ବରଙ୍କ ମେସେଜ୍ଙ୍କୁ ଡିଲିଟ୍ କରିପାରିବେ ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ର ବିସିସିଆଇ ପକ୍ଷରୁ ଭାଷାକାର ତାଲିକା ଘୋଷଣା ଲିଷ୍ଟରେ ଛଅ ଭାରତୀୟ ଆଇପିଏଲ୍ ଦୁଇହଜାର ବାଇଶ ଚେନ୍ନାଇରେ ପହଞ୍ଚିଲେ ମାହି ଖେଳାଳି ନିଲାମ ପୂର୍ବରୁ କରିବେ ମାଷ୍ଟର ପ୍ଲାନ୍